ସାଟେଲାଇଟ୍ ଚିତ୍ର ଧରାଇଦେଲା ଚୀନର ନୂଆ ଚାଲ। ସିକ୍କିମ ସୀମାଠୁ ମାତ୍ର 150 କିଲୋମିଟର ଦୂରରେ ଚୀନ ତିଆରି କରୁଛି ଏୟାରବେସ୍, ମୁତୟନ କରୁଛି ଶକ୍ତିଶାଳୀ ଫାଇଟର ଜେଟ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଟେଲାଇଟ୍ ଚିତ୍ର ଧରାଇଦେଲା ଚୀନର ନୂଆ ଚାଲ। ଭାରତ ସୀମାରେ ଚୀନ ପୁଣି ରଚୁଛି ନୂଆ ରଣନୀତି। ନିକଟରେ ଜାରି ହୋଇଥିବା ସାଟେଲାଇଟ୍ ଚିତ୍ରରେ ଚୀନ ସିକ୍କିମ ସୀମାକୁ ଲାଗି ଏହାର ଆକାଶ ମାର୍ଗରେ ଶକ୍ତି ବୃଦ୍ଧି କରୁଥିବା ଜଣାପଡ଼ିଛି। ଅଲ୍ ସୋର୍ସ ଆନାଲିସିସ୍ ନାମକ ସଂସ୍ଥା ପକ୍ଷରୁ ଜାରି ହୋଇଛି ଏହି ସାଟେଲାଇଟ୍ର ଚିତ୍ର। ଚିତ୍ର ଅନୁସାରେ ସିକ୍କିମ ସୀମାଠୁ ମାତ୍ର 150 କିଲୋମିଟର ଦୂରରେ ଚୀନ ଏହାର ଏୟାରବେସ୍କୁ ତିଆରି କରିଛି। ଖାଲି ସେତିକି ନୁହଁ, ଚୀନ ଏଠାରେ ଶକ୍ତିଶାଳୀ ଫାଇଟର ଜେଟ୍ ବି ମୁତୟନ କରିଛି। ପିଏଲ୍ଏ ସେନା 6 ଘାତକ J-20 ଫାଇଟର ଜେଟ୍, 8 J-10 ଏୟାରକ୍ରାଫ୍ଟ ଏବଂ ଗୋଟିଏ KJ-500 ଏୟାରବର୍ନ ଏହି ବେସ୍ରେ ରଖିଥିବା କଥା ଜଣାପଡ଼ିଛି। ତେବେ ଶେଷ ଖବର ସୁଦ୍ଧା ଏହା ମାନଚିତ୍ରକୁ ନେଇ ଭାରତ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଚୀନକୁ ଚେକ୍ ଦେବାକୁ ଭାରତ ରୁଷ ନିର୍ମିତ ଘାତକ S-400 ମିସାଇଲ୍ ସିଷ୍ଟମକୁ LSCରେ ନିୟୋଜିତ ମଧ୍ୟ କରିଛି। ତେବେ ଭାରତ ସୀମାକୁ ଲାଗି ଚୀନର 624 ଗାଁ CSIS ରିପୋର୍ଟରେ ହେଲା ବଡ଼ ଖୁଲାସା। ଭାରତ ବିରୁଦ୍ଧରେ ଚୀନର ମେଗା ପ୍ଲାନ୍। ସୀମାକୁ ଲାଗି ଏବେ ସୁଦ୍ଧା 624 ଗାଁ ନିର୍ମାଣ କରିସାରିଲାଣି। ଏହି ଦାବି କରିଛି CSIS ବା ସେଣ୍ଟର ଫର୍ ଇଣ୍ଟରନ୍ୟାସନାଲ୍ ଅଫ୍ ଷ୍ଟ୍ରାଟେଜିକ୍ ଷ୍ଟଡିଜ୍। ଏହି ଗାଁଗୁଡ଼ିକ ଠିକ୍ ହିମାଚଳ ପ୍ରଦେଶକୁ ଲାଗିଥିବା ଭାରତ ଚୀନ ସୀମାରେ ନିର୍ମାଣ କରିଛି ବେଞ୍ଜିଂ। ଗତ 4 ଭିତରେ ଦ୍ରୁତ ଗତିରେ ନିର୍ମାଣ କରି 624 ଗାଁ ତିଆରି କରିବା ସହିତ ଏହାକୁ ନଜରରେ ରଖିବାକୁ ସୈନିକ ନିୟୋଜିତ କରିଛି ଚୀନ। ତେବେ ବିଶେଷଜ୍ଞମାନଙ୍କ ମତରେ ଗଲୱାନ୍ ଘାଟିର ହିଂସା ପରେ ଉଭୟ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଚାଲିଛି, ଆଉ ଏହାରି ଭିତରେ ସୀମାକୁ ଲାଗି ଚୀନ ଗାଁ ହେଲିପ୍ୟାଡ୍ ରାସ୍ତା ନିର୍ମାଣ କରିବା ଭାରତ ପାଇଁ ଆଗକୁ ମଧ୍ୟ ଅନେକ କିଛି ସମସ୍ୟା ଆଣିପାରେ। ତେବେ ଏହାରି ଭିତରେ ଚୀନର ଅନେକ ଗୁଡ଼ିଏ ଚାଲ ବର୍ତ୍ତମାନ ଧରାପଡ଼ିଛି। ଯୁଦ୍ଧ ମୈଦାନକୁ ଓହ୍ଲାଉଛି ଚୀନର ରୋବଟ୍ ଡଗ୍, ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ବଢ଼ିପାରେ ସମସ୍ୟା। ଯୁଦ୍ଧ ମୈଦାନରେ ଯଦି ଗୋଟିଏ ପାଖରେ ରୋବଟ୍ ଏବଂ ଅନ୍ୟ ପାଖରେ ମଣିଷ ଭିତରେ ଯୁଦ୍ଧ ହୁଏ, ତାହେଲେ କିଏ ଜିତିବ? ଆଗକୁ ଯୁଦ୍ଧ ମୈଦାନରେ ଏପରି କିଛି ଦେଖିବାକୁ ମିଳିପାରେ। ଚୀନ ଏକ ରୋବୋଟିକ୍ ଡଗ୍ ଡେଭଲପ୍ କରିଛି, ଯାହା ଆଗକୁ ଯାଇ ଯୁଦ୍ଧ କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଚୀନର ଏକ ଗଣମାଧ୍ୟମ ଏହି ରୋବଟ୍ ଡଗ୍ର 2 ଭିଡ଼ିଓ ଜାରି କରିଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ରୋବଟ୍ ଡଗ୍ ପିଠିରେ ଏକ ଅଟୋମେଟିକ୍ ରାଇଫଲ୍ ଫିଟ୍ କରାଯାଇଛି। ଯୁଦ୍ଧ ମୈଦାନରେ କିପରି ଯୁଦ୍ଧ କରାଯାଏ ସେ ସମସ୍ତ କଳା ଏହି ରୋବଟ୍ରେ ଇନଷ୍ଟଲ୍ କରାଯାଇଛି। ଏହି ରୋବୋଟିକ୍ ଡଗ୍ ଆଗକୁ ପଛକୁ ବାମ ଡାହାଣ ଚାଲିବା ସହିତ ଡେଇଁ ଡେଇଁ ଆଗକୁ ବଢ଼ିପାରୁଛି। ଶତ୍ରୁ ପାଖକୁ କିପରି ଲୁଚି ଲୁଚି ଯାଇକି ପହଞ୍ଚିପାରିବ ତାହା ମଧ୍ୟ ଏହି ଡଗ୍ କରିପାରୁଛି। ଚୀନ କେବଳ ଏହି ରୋବୋଟିକ୍ ଡଗ୍କୁ ଡେଭଲପ୍ କରିଛି ତା ନୁହେଁ, ରୋବୋଟିକ୍ ଡ୍ରୋନ୍ ମଧ୍ୟ ଏକ ଡେଭଲପ୍ କରାଯାଇଛି। ତେବେ ଯଦି ଆଗକୁ ଯୁଦ୍ଧ ମୈଦାନରେ ଏହି ରୋବଟ୍କୁ ବ୍ୟବହାର କରାଯାଏ, ତାହେଲେ ଅନ୍ୟ ଦେଶମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ। ତେବେ ଭାରତ ନା ଚାଇନା, କାହାର ସୈନ୍ୟମାନେ ଅଧିକ ଶକ୍ତିଶାଳୀ? ଆପଣମାନେ ଜାଣିଲେ ନିଶ୍ଚୟ ହୋଇଯିବେ ଆଶ୍ଚର୍ଯ୍ୟ। ସୁଦାନରେ ମିଳିତ ଜାତିସଂଘର ଶାନ୍ତିରକ୍ଷା ମିଶନର ଏକ ଅଂଶ ଭାବରେ ଭାରତୀୟ ସୈନିକମାନେ ଚାଇନା ପ୍ରତିପକ୍ଷଙ୍କ ବିରୁଦ୍ଧରେ ଏକ ଟଗ୍ ଯୁଦ୍ଧ ପ୍ରତିଯୋଗିତା ଜିତିଛନ୍ତି। ସେନା ଅଧିକାରୀମାନେ ଏହା ନିଶ୍ଚିତ କରିଛନ୍ତି ଯେ ଏହି ପ୍ରତିଯୋଗିତା ସମ୍ବନ୍ଧରେ ଭାଇରାଲ ହେଉଥିବା ଭିଡ଼ିଓରେ ଉଭୟ ଦେଶର ସୈନିକମାନଙ୍କ ମଧ୍ୟରେ ପ୍ରତିଯୋଗୀ ମନୋଭାବ ଦେଖିବାକୁ ମିଳିଥିଲା। ଶାରୀରିକ ପ୍ରବୃତ୍ତି ଏବଂ ଦଳଗତ କାର୍ଯ୍ୟ ସହିତ ଭାରତୀୟ ସୈନିକମାନେ ଚାଇନା ଉପରେ ଏକ ଉଲ୍ଲେଖନୀୟ ବିଜୟ ହାସଲ କରିବାକୁ ସେମାନଙ୍କର ଶକ୍ତି ଏବଂ ସଂକଳ୍ପ ପ୍ରଦର୍ଶନ କରିଥିଲେ। ତେବେ ଭାରତୀୟ ସେନା ଅଧିକାରୀଙ୍କ ଦ୍ୱାରା ପ୍ରକାଶିତ ଏହି ଭିଡ଼ିଓ ସମସ୍ତ ୟୁଜର୍ସଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ମିଳିତ ଜାତିସଂଘ ମିଶନ ଇନ୍ ସୁଦାନ, ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା
24 March 2005 ପ୍ରତିଷ୍ଠିତ ହୋଇଥିଲା। ସୁଦାନ ସରକାର ଏବଂ ସୁଦାନ ପିପୁଲ୍ସ ଲିବରେସନ୍ ମୁଭମେଣ୍ଟ ମଧ୍ୟରେ ବ୍ୟାପକ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷରର ଜବାବରେ ଏହା ପ୍ରତିଷ୍ଠା କରାଯାଇଥିଲା। UNMISର ମୂଳ ଉଦ୍ଦେଶ୍ୟ ହେଉଛି ଶାନ୍ତି ଚୁକ୍ତିନାମା, ମାନବିକ ସହାୟତା, ସୁରକ୍ଷା, ମାନବିକ ଅଧିକାରକୁ ପ୍ରୋତ୍ସାହନ ବା ସମର୍ଥନ କରିବା। ତେବେ ଭାରତ ମଧ୍ୟ ନିଜକୁ ଆହୁରି ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ପ୍ରକାରର ପରୀକ୍ଷଣ କରୁଛି। ନିକଟରେ ଅଗ୍ନିକୁଲ କସ୍ମସ୍ର ଅଗ୍ନିବାଣ ରକେଟ୍ ପରୀକ୍ଷଣ ସଫଳ ହୋଇଛି। ଏହା ଏକ ବଡ଼ ଉପଲବ୍ଧି ବୋଲି କହିଛି ଇସ୍ରୋ। ଚେନ୍ନାଇର ମହାକାଶ ଷ୍ଟାର୍ଟଅପ୍ ଅଗ୍ନିକୁଲ କସ୍ମସ୍ ଗୁରୁବାର ଦିନ ଶ୍ରୀହରିକୋଟା ସ୍ଥିତ ପ୍ରକ୍ଷେପଣ ସ୍ଥଳରୁ ନିଜର ସ୍ୱଦେଶ ନିର୍ମିତ 3D ପ୍ରିଣ୍ଟେଡ୍ ସେମି କ୍ରାୟୋଜେନିକ୍ ରକେଟ୍ ଅଗ୍ନିବାଣର ସଫଳ ସବ୍ ଅର୍ବିଟାଲ ଟେଷ୍ଟିଂ କରିଛି। ଏହି ସଫଳ ପରୀକ୍ଷଣ ସହିତ ଅଗ୍ନିକୁଲ କସ୍ମସ୍ ଭାରତର ଦ୍ୱିତୀୟ ପ୍ରାଇଭେଟ୍ ୟୁନିଟ୍ରେ ପରିଣତ ହୋଇଛି। ଚାରିଥରର ଅସଫଳ ପ୍ରୟାସ ପରେ ଗୁରୁବାର ଦିନ ବିନା ପରୀକ୍ଷଣରେ କୌଣସି ଲାଇଭ୍ ଷ୍ଟ୍ରିମିଂରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଶ୍ରୀହରିକୋଟା ସ୍ଥିତ ସତୀଶ ଧାବନ ମହାକାଶ କେନ୍ଦ୍ରରେ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କରାଯାଇଛି। ଏହି ସଫଳତା ପାଇଁ ଅଗ୍ନିକୁଲ କସ୍ମସ୍କୁ ଇସ୍ରୋ ଶୁଭେଚ୍ଛା ଜ୍ଞାପନ କରିଛି। ଏନେଇ ଇସ୍ରୋ ଏକ୍ସରେ ଏକ ପୋଷ୍ଟ କରିଥିବା ବେଳେ ଅଗ୍ନିବାଣ ସର୍ଟେଡ୍ 01 ମିଶନର ପ୍ରକ୍ଷେପଣ ସ୍ଥଳରୁ ସଫଳ ପ୍ରକ୍ଷେପଣ ଲାଗି ଅଗ୍ନିକୁଲ କସ୍ମସ୍କୁ ଶୁଭେଚ୍ଛା ଓ ଏହା ଏକ ବଡ଼ ଉପଲବ୍ଧି ବୋଲି ଉଲ୍ଲେଖ କରିଛନ୍ତି। ଇଣ୍ଡିଆନ୍ ନ୍ୟାସନାଲ୍ ସ୍ପେସ୍ ପ୍ରମୋସନ୍ ଆଣ୍ଡ ଅଥରାଇଜେସନ୍ ସେଣ୍ଟର ଅଧ୍ୟକ୍ଷ ପବନ ଗୋଏଙ୍କା ସୋସିଆଲ ମିଡ଼ିଆ ମଞ୍ଚ ଏକ୍ସରେ ଅଗ୍ନିକୁଲ କସ୍ମସ୍ ଦ୍ୱାରା ଅଗ୍ନିବାଣ SORTDର ସଫଳ ପ୍ରକ୍ଷେପଣକୁ ନେଇ ବେଶ୍ ଖୁସି ବୋଲି ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଏହା ଭାରତର ମହାକାଶ କ୍ଷେତ୍ର ନିମନ୍ତେ ଏକ ଐତିହାସିକ କ୍ଷଣ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସଫଳ ପରୀକ୍ଷଣ ପାଇଁ ଅଗ୍ନିକୁଲ କସ୍ମସ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଗ୍ନିକୁଲ ଦ୍ୱାରା ଅଗ୍ନିବାଣ ସବ୍ ଅର୍ବିଟାଲ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ପ୍ରକ୍ଷେପିତ କରିବା ଲାଗି March 22 ଏହା ପଞ୍ଚମ ପ୍ରୟାସ ଥିଲା। ଭାରତୀୟ ମହାକାଶ ସଂଘଙ୍କ ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଏକେ ଭଟ୍ଟ କହିଛନ୍ତି ଯେ ଏହା ଭାରତର ମହାକାଶ ଉଦ୍ୟୋଗ ନିମନ୍ତେ ବହୁତ ବଡ଼ ପ୍ରୋତ୍ସାହନ ଏବଂ ଗର୍ବର କ୍ଷଣ ଅଟେ। କମ୍ପାନୀ ଅନୁସାରେ ଅଗ୍ନିବାଣ ଏକ କଷ୍ଟମାଇଜେବୁଲ 2-stage ଲଞ୍ଚ ଇଭେଇକଲ ଅଟେ, ଯାହା 300 kg ଓଜନର ଯେ ଲୋଡ଼କୁ 700 km କକ୍ଷକୁ ନେଇଯାଇପାରିବ। ଏହି ରକେଟ୍ ମିକ୍ସଚର ଅଫ୍ ଲିକ୍ୱିଡ୍ ଗ୍ୟାସ୍ ପ୍ରଲେପଣ ସହିତ ଅର୍ଦ୍ଧ କ୍ରାୟୋଜେନିକ୍ ଇଞ୍ଜିନର ଉପଯୋଗ କରୁଛି। ଏହା ଏକ ଏପରି କୌଶଳ ଯାହା ଭାରତୀୟ ମହାକାଶ ଗବେଷଣା ସଂଗଠନ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ରକେଟ୍ରେ ପ୍ରଦର୍ଶିତ କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।